କେତେବେଳେ ପଞ୍ଚର ହେବନି ଚଲେଇକି ଆପଣ ପଳେଇଲେ। ଜଣା ପଡୁଛି ପମ୍ପ ଦେଇଥିଲା ତ सी कहला सी गला गौरीर कम को मिस्त्री आए इलो पशुक मेघ हम मुझे कौन करी मत आई अलिप होती आउ खाइले अलिप को लेकिन गली
ଆମ୍ବ ତ ପାରିବି ଆଉ ଯାହା ଅଛି ସେ ଖାଉ ମୋର ଆଉ ଦରକାର ନାହିଁ। ଖଟା ଆମ୍ବ ନା ମିଠା? ମିଠା ବଢ଼ିଆ ମିଠା ଆମ୍ବ। ଖାଇଲଣି? ହଁ ଗୋଟେ ଆଜି ପାଚିଛି ନା? ନାଇଁ ବା ତୁ ଦେଖିବୁ ଦେଖା ଆଙ୍ଗୁଠି ଦେଖାବା ଏ ଆଙ୍ଗୁଠି ସିଧା କଲୁ ଦେଖିଲୁ ନଖ ଅଛି ତାର? ସେଇଠୁ ଅନେକ ଆମ୍ବ ପାରିଲା ସବୁ ଆଣିକିରି ଆଇଲି ଆଉ ବାଇନା ଆସି ପହଞ୍ଚିଲା ଆମେ ତ ଧୁଆ ଯାଇଥିଲୁ କାମକୁ ସେଇଠୁ ଆଗ ଆଣିକିରି ଆଇଲି ନଡ଼ିଆ 3ଟା ଥିଲା ମୁଁ କହିଲି ଏଇଟା ଗଲି ଆଉ ତ ସେ ନଡ଼ିଆ 2ଟା ଖେଞ୍ଚିଦେ ଆଉ ପଇଡ଼ ହଉ ଅଧା ହଉ ଯୋଉ ଆସିବ ଖାଇବ ସେ ଗୋଟେ ସୁବୁଧି ଥିଲା ନଡ଼ିଆ 3ଟା ତାକୁ ଆଣିକିରି ଆଇଲି ତାକୁ ଆଣି ଆସିକିରି ବାଇନା କହିଲା ଆମ୍ବ ଦଉନା ମୁଁ କହିଲି ମୁଁ ଅଧା ଆମ୍ବ ତାକୁ ଦେଇପାରିବିନି ଛାତି କହୁଛି ମୋତେ 2 କିଲୋ ଆମ୍ବ ଦେବୁ ବନି କହିଲା ମୋତେ 2 କିଲୋ ଆମ୍ବ ଦେବୁ ଶୁଣୁନୁ ମୁଁ କହିଲି 2 କିଲୋ ଏଇଟା ମୋ ଭାଇ ଆସିବ ନେବ ପାଗ ଥିଲା ମୁଁ କହିଲି ଖାଉ ରଜ ବେଳକୁ ପାଚିଲେ ଖାଇବା ମୋ ଭାଇ ଆସିବ ନେବ ଶନି ରଖ ଆଉଛନ୍ତି ସିଏ ନେବେ ଆଉ ତମକୁ କ'ଣ ଦେବି 2 କିଲୋ ନାହିଁ ତାକୁ 4ଟା ଦେଲି ତାକୁ 4ଟା ଦେଲି ତାକୁ 4ଟା ଦେଲି ଅଳିଭ କାଟିଲା ତାକୁ 20ଟା ଖଣ୍ଡେ ଦେଲି ବଡ଼ 8ଟା ଦେଲି ଆଉ ମୋର ଖାଉ ସେତିକି ଡ୍ରେସ୍ ଚେଞ୍ଜ କରିଦେ ଆଉ ସୁନ୍ଦର ଦେଖାଗଲା ପୁରା ଆଉ ଦେଖିଲୁ କେମିତି ହାତ ଦେଖାଯାଉଛି ଆରେ ବା ତାକୁ ଖୋଇଲି ଆରେ ବା କ୍ଷୀର ଆଣିଥିଲି ତାକୁ ପନିର କାଟିଲି ତାକୁ କାଟିକି ତାକୁ ଖୋଇକି ରାନ୍ଧିଲି ପଇସା ରନ୍ଧା ହେଲା ଗାଧୁଆରେ ଆଉ ଡାଲମା ଥିଲା ମୁଁ କହିଲି ସେ ଅନୁଯାୟୀ ଖା ସବୁ ଖାଇବାକୁ ଯାଇକିରି ସବୁ ଦହି ଗୋଳେଇଲି କାମ ଶୁଣୁ ମୋର ଛେନା ଖାଇବୁ ନାହିଁ ସବୁ ଦହି ଗୋଳେଇ ତାକୁ ଛେନା ବସେଇକି କଙ୍କଡ଼ାଟା ଆଜି ଧୋଇ ଏତେ କାମ କରୁଛ? ଘର ଦ୍ୱାର ପହଁରା ପହଁରି କ'ଣ ବା ସେଥିରେ କ'ଣ ଅଛି କ'ଣ ଅଛି ତା ଦେହରେ? କ'ଣ ଫିଟେଇ ପାରିବି ଫିଟେଇ ଦେଲ ପାଗଳି ପଡ଼ିଲା ସାତର ହେଲା ତୋ ପୁଅ ଗୋଟେ ରଖିଛି ଫିଟିବି ଖାଇବ ନେଇକି ଯିବ ରାତିକି ଖାଇବ ଆଉ କ'ଣ କିଛି ନାହିଁ ଆଉ ନାହିଁ ବାପା ହଁ ମୁଁ ବାରିଆଡ଼େ ଶୁଖାଇଛି ଆମେ ତ ଖାଇସାରିଛୁ କେଉଁଠି ଖାଇବି ଆମେ ବାଟରେ ଖାଇକି ଆସିଛୁ ତଥାପି ଦେଇଦିଅ